କେଉଁଦିନ ପାଳିବେ ପ୍ରୟାସାଧ? 20 ନା 21ରେ ହେବ ଆଲୋକର ପର୍ବ ଦୀପାବଳି? ଦିନ ଗଡ଼ୁଥିବା ବେଳେ ଆଲୋକର ପର୍ବ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ଅନ୍ୟପଟେ ସବୁ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା କହୁଛି 20 ତାରିଖରେ ପାଳନ ହେବ ଦୀପାବଳି, ଆଉ ତାଙ୍କ ସପକ୍ଷରେ ଅଧିକାଂଶ ଜ୍ୟୋତିର୍ବିଦ ସ୍ୱର ମିଳାଇଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ। 20 ତାରିଖ ଦିନ କେବଳ ଦୀପାବଳି ଅମାବାସ୍ୟା ହେବ ଏବଂ କାଳୀପୂଜା ହେବ ଏବଂ ପୟାଶ୍ରାଦ୍ଧ ହେବ ଏବଂ ଦୀପଦାନ କାର୍ଯ୍ୟ ହେବ, ଏବଂ 3:23 ପରଠାରୁ ରାତ୍ରି ଦୀପାବଳି ଏକ ରାତ୍ରି ଉତ୍ସବ ଏବଂ ପୟାଶ୍ରାଦ୍ଧ ମଧ୍ୟ ରାତ୍ରି ଉତ୍ସବ, କାଳୀ ପୂଜା ମଧ୍ୟ ରାତ୍ରି ଉତ୍ସବ, ଲକ୍ଷ୍ମୀ ପୂଜା ମଧ୍ୟ ରାତ୍ରି ଉତ୍ସବ। ତେଣୁ ଏସବୁ ଉତ୍ସବକୁ ପାଳନ କରିବା ପାଇଁ 3:23ରୁ ଆରମ୍ଭ ହେଇଯିବ ସନ୍ଧ୍ୟା ସମୟ। ସନ୍ଧ୍ୟା ଏଣ୍ଟାୟାର ସନ୍ଧ୍ୟା ଦୀପାବଳି ଯେଉଁ ଅନ୍ଧକାର ରାତ୍ରି, ସେଇଥିରେ ଆମେ ପୟାଶ୍ରାଦ୍ଧ କରୁ ଏବଂ ଯେଉଁମାନେ ମଧ୍ୟ କାଳୀ ପୂଜା କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି ଏବଂ ତତ୍ସହିତ ମଧ୍ୟ ଦୀପଦାନ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଆତସବାଜି ମଧ୍ୟ କିଛି କିଛି ଅଂଶରେ କରାଯାଏ। କିନ୍ତୁ ସୂର୍ଯ୍ୟ ପରାଗ ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଯିବେ ତା ପରଦିନ 5:15 ବେଳକୁ, 16 ବେଳକୁ, ଏବଂ ତାପରେ ଅମାବାସ୍ୟା ତିଥି 5:30 ପର୍ଯ୍ୟନ୍ତ ରହୁଛି। ଗୋଟେ ଦଣ୍ଡକ ହେଉଛି 24 ମିନିଟ୍। 24 ମିନିଟ୍ ଯଦି ସମୟ ନାହିଁ, 3 ଦଣ୍ଡ ରହିବା କଥା, ଏବଂ ଯଦି ଥାଏ ତାହେଲେ ଏ କାର୍ଯ୍ୟକ୍ରମ ଚତୁର୍ଦ୍ଦଶୀ ଦିନ ପଞ୍ଚମୀ ଦିନ ମଧ୍ୟ ପାଳନ କରାଯାଇଥାନ୍ତା। କିନ୍ତୁ ଏକ ଦଣ୍ଡରୁ କମ୍ ହେଉଥିବାରୁ, 24 ମିନିଟ୍ରୁ କମ୍ ହେଇ ମାତ୍ର 14 ମିନିଟ୍ ରହୁଥିବାରୁ ସେଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାହା ପ୍ରକୃତରେ ତାଙ୍କ ପାଇଁ କ୍ଷତିକାରକ ହେବ। ତେଣୁ କହିବା କଥା ହେଉଛି ଜଗନ୍ନାଥ ମନ୍ଦିରର ସମସ୍ତ ପଞ୍ଜିକାମାନ ଏଠି ବସି ପ୍ରଶାସନଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ସବୁ ପଞ୍ଜିକାର ଖଡ଼ିରତ୍ନମାନେ ବିଭିନ୍ନ ପ୍ରକାର ସବୁ ନିଜ ନିଜର ଯୁକ୍ତି ଉପସ୍ଥାପନ କରି ଶାସ୍ତ୍ର ଅନୁମୋଦିତ ମତେ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ତାକୁ ବିଚ୍ୟୁତ କରା ନଯାଉ, ବିଭ୍ରାନ୍ତି ସୃଷ୍ଟି କରା ନଯାଉ।